ଏହି ଗଳ୍ପଟି ହେଉଛି ହାତୀ ଓ ପିମ୍ପୁଡ଼ି। ଗୋଟିଏ ଜଙ୍ଗଲରେ ଗୋଟିଏ ହାତୀ ଥିଲା। ସେହି ଜଙ୍ଗଲ ଦେଇ ଗୋଟିଏ ନଦୀ ବହି ଯାଇଥିଲା। ଦିନେ ହାତୀଟି ଜଙ୍ଗଲରେ ବୁଲୁଥିବା ସମୟରେ ନଦୀଟି ତା ଆଖିରେ ପଡ଼ିଲା। ଆଉ ସେ ନଦୀରେ ଗାଧୋଇବାକୁ ଲାଗିଲା। ନଦୀରେ ଗାଧୋଉଥିବା ସମୟରେ ହାତୀଟି ପାଣିରେ ନିଜର ପ୍ରତିବିମ୍ବ ଦେଖିଲା ଆଉ ଭାବିଲା, ମୁଁ ତ ସମସ୍ତ ଜୀବମାନଙ୍କ ଠାରୁ ବଡ଼, ମୋତେ ତ ରାଜା ହେବା କଥା। ଏହା ଭାବି ହାତୀଟି ସମସ୍ତ ପଶୁପକ୍ଷୀମାନଙ୍କୁ ଡାକି ଗୋଟିଏ ସଭା ବସାଇଲା ଆଉ ସେହି ସଭାରେ କହିଲା, ଦେଖ, ମୁଁ ସମସ୍ତ ପଶୁପକ୍ଷୀମାନଙ୍କ ଠାରୁ ବଡ଼, ତେଣୁ ମୁଁ ଏ ଜଙ୍ଗଲର ରାଜା ହେବା ଉଚିତ। ହାତୀଟିର କଥା ଶୁଣି ସମସ୍ତ ପଶୁପକ୍ଷୀମାନେ ଡରିଗଲେ ଆଉ ହାତୀଟିକୁ ରାଜା ହେବାର ମାନିଗଲେ। କିନ୍ତୁ ଗୋଟିଏ ପିମ୍ପୁଡ଼ି ହାତୀକୁ ରାଜା ହେବାର ମନା କରିଦେଲା। ପିମ୍ପୁଡ଼ିର କଥା ଶୁଣି ହାତୀଟି ରାଗିଯାଇ ଶୁଣ୍ଢରେ ପିମ୍ପୁଡ଼ିକୁ ଦଳି ଦେବାକୁ ଚାହିଁଲା। କିନ୍ତୁ ପିମ୍ପୁଡ଼ି ଶୁଣ୍ଢରେ ପଶିଯାଇ ବିଭିନ୍ନ ସ୍ଥାନରେ କାମୁଡ଼ିବାକୁ ଲାଗିଲା। ଯେପର୍ଯ୍ୟନ୍ତ ହାତୀ ହାର ନ ମାନିଛି ସେ ପର୍ଯ୍ୟନ୍ତ କାମୁଡ଼ିବାକୁ ଲାଗିଲା। ଶେଷରେ ହାତୀଟି ହାର ମାନିଗଲା। ପିମ୍ପୁଡ଼ି ହାତୀର ଶୁଣ୍ଢରୁ ବାହାରି ହାତୀକୁ କହିଲା, ଶରୀର ବଡ଼ ହେଲେ କିଛି ହୁଏ ନା, ରାଜା ହେବା କ୍ଷମତା